ଆମେ ମୁଦି ଫୁଦି ଜାଣୁ ନାହିଁ। ଆଉ ମାଉସୀ ଏଇ ଇଲେକ୍ସନ ରେ କାହାକୁ ଭୋଟ ଦବ? ଆମେ ନବୀନ। ନବୀନ କି ପାଇଁ ଦବ? ମୋଦି ତ ଏତେ କାମ କରିଛି। ନାଇଁ ଆମ ମୋଦି ନାହିଁ, ଆମର ନବୀନ ଆମକୁ ସବୁରେ ଇଏ କରୁଛି, ଆମେ ସିଏ ରାଜା, ଆମେ ତାକୁ ରାଜା କରିବୁ, ଆମେ ତାର କୁଡ଼ରେ ବଞ୍ଚିମୁ, ଆମର ସବୁ ସାହାଯ୍ୟ କରୁଛନ୍ତି ନବୀନ। ଆଉ ତୁମର ଗାଁରେ କାହାକୁ ଭୋଟ ଦେବେ କହୁଛନ୍ତି? ଆମର ସବୁ ନବୀନ, ଆମେ ସବୁ ଏକ ହେଇଛୁ। କି କି ଦେଇଛି ତୁମକୁ ନବୀନ ପଟ୍ଟନାୟକ? ଆମକୁ ଆମ ଛୁଆ ମାନଙ୍କୁ ଦେଇଛି ସାଇକେଲ, ଦେଇଛି ପଇସା ପତ୍ର, ଆମକୁ ମା ମାନଙ୍କୁ ଦଉଛି ଭତ୍ତା 500 କରି, ଚାଉଳ ପତ୍ର ଦଉଛି, ଆମେ ବଞ୍ଚୁଛୁ। ଆମେ ନବୀନ ଛଡା କାକି ଭୋଟ ଦେବୁ? ଆଉ ମୋଦି ଯେ ତୁମକୁ ଗ୍ୟାସ ଦେଇଛି? ନାଇଁ, ଗ୍ୟାସ ତ ହଜାରେ କରିଦେଲା, ଆମେ ତ ଗ୍ୟାସ ଭର୍ତ୍ତି କରିପାରୁ ନାହିଁ। ଉଜ୍ଜଲାରେ ଦେଇଛି ପୁରା? ନାଇଁ ନାଇଁ, ଇନା ଆମେ ଦୁଇ ଜଣ ଅଛୁ, ବୁଢା ବୁଢୀ ହେଇଗଲୁନି, ଆମେ କୋଉଠୁ ହଜାରେ ଟଙ୍କା ଆଣିବୁ ଯେ ଆମେ ଗ୍ୟାସ ଭର୍ତ୍ତି କରିବୁ? ଜାଣିଲ, ଆମେ ଗ୍ୟାସ ଭର୍ତ୍ତି କରିବୁ। ଆଉ ତାଙ୍କର ଗାଡି ସବୁ ଆସୁଛି ଯେ ଏଠି ତୁମର ଜବାବ ମାଗୁଛି ବୋଲିକିରି ଭିଡିଓ କରି କରି ଦେଖଉଛନ୍ତି ଯେ? ନାଇଁ, ଆମେ ତ ନବୀନ ସରକାରରୁ ଆମର କେହି ଆମର ବଡ ଲୋକ ନାହିଁ, ଆମେ ନବୀନ କି ଆମର ବଡ ଲୋକ କରିଛୁ, ଆମେ ସବୁ ଜୀବନ ବଞ୍ଚଉଛି। ଆଚ୍ଛା, ତାହେଲେ ନବୀନ ପଟ୍ଟନାୟକ ନି ଦେବ? ଦେବୁ। ତାହେଲେ ଜିତିବ ନା ନବୀନ ପଟ୍ଟନାୟକ? ଜିତିମୁ, ଆମେ ଜିତେଇମୁ, ନବୀନ କି ଜିତେଇମୁ। ଆଚ୍ଛା, ନାଇଁ ଗାଡି ସିଏ ବାପ ମା ସବୁ ତାହେଲେ ଆମର ନବୀନ। ଆଉ ଯେ ସିଏ ତାର ମଝିରେ ଗାଡି ଫାଡି ଆଣିକିରି ବୁଲେଇଲେ ଯେ, ଆଉ ମୋଦି ବୁଲେଇଲା ଯେ ନବୀନ ସବୁ ଖରାପ କାମ କରୁଛି, ଇଏ କରୁଛି? ନାଇଁ ନାଇଁ, ଆମେ ତାର ଇଏ ଦୁଆର ଯାଇ ନାଇଁ, ଆମେ ତାକୁ ଭାଗ କରିଦେଇଛୁ, ଆମ ନବୀନ ଆସିନେ ଆମେ ପୁରୀ ପର୍ଯ୍ୟନ୍ତ ଯିବୁ, ନବୀନ ନେଇଯିବ ଆମକୁ ଦେଖେଇ ଆଣିବ। ତାନେ ନବୀନ କିନି ଦେବ? ଦେବୁ, ସିଏ ତାକୁ ରାଜା କରିବୁ। ତାନେ ହଉ ଠିକ ଅଛି, ଆଉ ଆଉ ଆମେ ପୁରୀ ପର୍ଯ୍ୟନ୍ତ ଆମକୁ ନେଇ ଯାଉ, ସିଏ ଆମର ବାପା ମା ସବୁ ତାହେଲେ। ହଉ ହଉ ଠିକ ଅଛି, ଆମେ ଥରେ ଥରେ ଦେଖି ଆସୁ ପୁରୀ। ଆଚ୍ଛା ହଉ ଠିକ ଅଛି, ଆମେ ଯାଇ ନାହିଁ, ତୁମର ଯାହାକୁ ଇଚ୍ଛା ହବ ଦେବ। ନାଇଁ ନାଇଁ, ଆମ ନବୀନ ଛଡା ଆମେ ଡାକିଦେବୁ। ହଉ ଠିକ ଅଛି, ହାଇ ଦେଖ ଏଇଟା ସିରିଏଲ କରିଦେଇଛ ନା।